ଅନନୋନ ନମ୍ବର। ହ୍ୟାଲୋ हेलो କିଏ? ମୁଁ ପୂଜା କହୁଥିଲି। କୋଉ ପୂଜା? ଆରେ ସେ ଯୋଉ ପୂଜା ହଉ ଛାଡ ନା ନାରୁ କଣ ମିଳିବ। ତମେ ବାହା ହେଇଛ? ନା ମୁଁ ବାହା ହେଇନି। ହଁ କହିଲ ବାହା ହେଇନ? ମୁଁ ତମ ସ୍ତ୍ରୀ କହୁଛି। ଘରକୁ ଆସ ତମ କଥା ବୁଝୁଛି। ଆରେ ପୁଣି ରଙ୍ଗ ନମ୍ବର। ହ୍ୟାଲୋ हेलो କିଏ? ମୁଁ ସୁଇଟି କହୁଥିଲି। କୋଉ ସୁଇଟି? ଛାଡ ନା ସୁଇଟି ନା ଜାଣି ତମେ କଣ କରିବ ଯେ? ତମେ ବାହା ହେଇଛ? ହଁ ମୁଁ ବାହା ହେଇଛି। କଣ କହିଲ ବାହା ହେଇଛ? ମୁଁ ତମ ଗାର୍ଲଫ୍ରେଣ୍ଡ କହୁଥିଲି। ଆରେ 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 ସରି, ମୁଁ ଭାବିଲି ମୋ ସ୍ତ୍ରୀ ଫୋନ କରିଛି ବୋଲି। ମୁଁ ତମ ସ୍ତ୍ରୀ ହିଁ କହୁଛି। ଆସ ଆସ ତମ ପ୍ରେମ ଛଡଉଛି।